राज्य सरकार जेन पैसा सही अंगर बढ़ेन दिथर तीन तीन थर पैसा बढ़ाए न श्रमिक सफाई कर्मचारी मांगटा तो निहाती जेन पैसा बढ़ी जे आउ जेन एरियर अच्छे 2020 से पैसा तांको दिया जाऊ केते टु आपन पैसन पर डे केते केते बेल काम करसो आपन मैं आगे कला 5 टा 11 दरमा हूँ 9060 जेन राज्य सरकार जेन पैसा सही अंगर बढ़ेन दिथ तीन तीन थर पैसा बढ़ाए न श्रमिक सफाई कर्मचारी मांगटा तो निहाती जेन पैसा बढ़ी जे आउ जेन एरियर अच्छे 2020 से पैसा तांको दिया जाऊ यदि से पैसा दिया नहीं जावा तीन दिन मोहलत आम म्यूनिशिपाल कर यदि तीन भेतर पैसा नहीं दिया जावा कार्यक्रम आंदोलन कर बर्तमान बर्तमान से 2020 टाँह पाच जेहतु राज्य सरकार तीन तीन दशरा बढ़ी सारे 450 टाँग कल जिते दिन 450 टाँग बढ़ा जेन पैसा बढ़ीचे से बढ़ला पैसा आरियर पैसा दि जाऊ ଯଦି ନାଇଁ କରି ଶୁଣ ମୁଁ ତାହା କହୁଛେ ଶୁଣ ଆଜ୍ଞା ଯେହେତୁ ଏଇଟା ସେ ଅଲଗା ସଂସ୍ଥା ଗୋଟେ ଅଲଗା କଥା ଯଦି ମୁଁ ଏନ୍ସର୍ ଦେଲା ପରେ ଆପଣ ଆଲୋଚନା କରିବାର ଥିଲା ଆଲୋଚନା ନାଇଁ କରି ଠିକ୍ ଅଛି କିଛି ଅସୁବିଧା ନାହିଁ ପୁଣି ଆପଣ ଦେଲେ ଏଥିରେ ମୋତେ ପାଟିରେ କହିଲେ ମୁଁ ତ ନିହେଲେ ସେ ତିନି ଦିନ ବୋଲିକି ନୁହେଁ ମୁଁ ଟିକେ ଯାଉଛେ ଆପଣ 10 ଦିନ ସମୟ ଦିଅନ୍ତୁ 10-12 ଦିନ ସମୟ ରଖନ୍ତୁ ଯେହେତୁ ମୁଁ ଯାଉଛି ଖାଲିଫାଣୁ ଆପଣ 10 ଦିନ ପରେ ଆସନ୍ତା ସୋମବାର ମଙ୍ଗଳବାର ଦିନ ପୁଣି ଆସିବେ ଆପଣମାନେ ଅନ୍ଲି ଆପଣ ଏରିଜିପି ପଢି ଆସନ୍ତୁ 5-7 ଜଣ ବସିକି ଆଲୋଚନା କରିବା ତାପରେ ଷ୍ଟେଟମେଣ୍ଟ ଏଥିରେ ଆପଣଙ୍କୁ ମତ କରନ୍ତି କହୁ ନାଇଁ ଆନ୍ଦୋଳନ ନୁହେଁ ଆଜ୍ଞା ସେମାନେ ମେମୋରାଣ୍ଡମ୍ ଦେବା ଲାଗି ଆସିଛନ୍ ଆଗରୁ ଗୋଟେ ନିର୍ମୟ ଶ୍ରମିକ ତରଫରୁ ମୋତେ ମେମୋରାଣ୍ଡମ୍ ଦିଆଯାଇଥିଲା ମୋ ନଲେଜକୁ ଆସିଲା ସେମାନେ କମ୍ ଦରମା ପାଉଛନ୍ ବୋଲିକିରି ଆମର ଏଗ୍ରିମେଣ୍ଟ ହେଇଛି ଅଲରେଡ଼ି ଗୋଟେ ଠିକା ସଂସ୍ଥା ଦ୍ୱାରା ଯେ ଯାହା ବି ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବ ଏଜ୍ ପର୍ ଦି ଲେବର୍ ଆକ୍ଟ ଅନୁସାରେ ସେଟାକୁ ସେ ବୁଝିବା କଥା ମୁଁ ଯେହେତୁ ମୋ ନଲେଜକୁ ଆସିଲା ପରେ ମୁଁ ଅଲରେଡ଼ି ତାହାଙ୍କୁ ଚିଠି କରିସାରିଛି ଯେ ଇମିଡ଼ିଏଟଲି ଏଇ ହିସାବରେ ତୁମେ ତାର୍ଥ ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ହିସାବରେ ତୁମେ ସେଟାକୁ ପାଳନ କର ଏବଂ ଲେବର ଅଫିସକୁ ବି ଚିଠି ଲେଖିଛି ଯେ ଏଇଟା ଟିକେ ଆପଣ ଏନ୍ସ୍ୟୋର୍ କରନ୍ତୁ ବୋଲିକିରି ଏବଂ ସେହି ହିସାବରେ ଆମେ ଅଲରେଡ଼ି ଷ୍ଟେପ୍ ନେଉଛୁ